ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁପଡ଼ା ଜିପିର ସୁଜାନା ଗ୍ରାମର ଯୁବକ ମୁଁ ଶରତ ପ୍ରଧାନ। ଏ ଭିଡ଼ିଓ ବନେଇବାର କାରଣ ଆପଣମାନେ ଶୁଣିଲେ ଶେଷ ପର୍ଯ୍ୟନ୍ତ ଜାଣିପାରିବେ, କେହି ହେ ଜ୍ଞାନ କରିବେ ନାହିଁ। ଭିଡ଼ିଓଟି ଶୁଣିବେ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ଦେଶର ହେଉ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଯଦି କିଛି ମୌଳିକ ସମସ୍ୟା ଥିବ, ପାଇବା ପାଇଁ ପ୍ରଶାସନ ଠାରୁ ହକ୍ଟା ଏ ଇଲେକ୍ସନ ମହାପର୍ବରେ ଦୃଢ଼ ପ୍ରତିବାଦ କର। ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଥିବେ ସେମାନେ ଆସିକି ଆପଣ ଗ୍ରାମମାନଙ୍କରେ ଦୃଢ଼ ପ୍ରତିଶ୍ରୁତି ଦେବେ ଓ ଏଇ ଡେଟ୍ରେ ଆମେ କରିବୁ, ସେୟା ହିଁ ଆପଣମାନଙ୍କର ହେବ। ମୁଁ ସମସ୍ତଙ୍କୁ ଏ ମାଧ୍ୟମରେ ଅନୁରୋଧ କରିକି ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଅନୁରୋଧ କରିକି କହୁଛି, ଏହି ପ୍ରୋସେସରେ ଚାଲନ୍ତୁ, ଠିକ୍ ହେବ। ଏବଂ ସେହି ଗ୍ରାମ ମଧ୍ୟରୁ ମୋ ଗ୍ରାମଟା ବା ସୁଜାନା ଗ୍ରାମ ହେଉଛି ଏକ ମୌଳିକ ଅଧିକାର ପାଇବା ପାଇଁ ଯୋଗ୍ୟ, ଯାହା ପ୍ରଶାସନ ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି। ବାର ଭିଡ଼ିଓ ବନେଇବା ଦ୍ୱାରା କରୁଛି, ଅନୁରୋଧ କରୁଛି, ନେହୁରୁ ଆଉଛି, ଶୁଣୁନାହାନ୍ତି। କେଜାଣି ତାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁଛି ନ ପହଞ୍ଚୁଛି ଭଗବାନ ଜାଣନ୍ତି, ଜଗନ୍ନାଥ ଜାଣନ୍ତି। ବାଧ୍ୟ ହୋଇକି ଏଇ ରାତ୍ରି 4:30 ଆଜି ମୁଁ ଭିଡ଼ିଓଟା ବନାଉଛି। ଦୁଃଖଦାୟକ କଥା ଆଜ୍ଞା, ମୁଁ ଭୁବନେଶ୍ୱର ରହୁଛି। ଭଗବାନ ମୋତେ ବହୁତ ଶାନ୍ତିରେ ରଖିଛନ୍ତି ଜଗନ୍ନାଥ। ତଥାପି ମୋର ହୃଦୟ ମୋ ଗ୍ରାମ ପାଇଁ ଅଛି। ମୁଁ ଗ୍ରାମବାସୀ, ମୁଁ ଏଠି ଶାନ୍ତିରେ ଚଳିଲେ କ'ଣ ହେବ ଆଜ୍ଞା? ମୁଁ ଯଦି ମଧୁର ଜଳ ଟିକେ ପାଉଛି ଶାନ୍ତିରେ ପିଉଛି, ମୋ ଗ୍ରାମବାସୀ ମାନେ ଲୁଣି ଜଳ ପାଉଛନ୍ତି ପିଇବାକୁ, ମୁଁ ଶାନ୍ତିରେ ଚଳିଲେ ଏଠି କ'ଣ ହେବ? ସବୁବେଳେ ମୋ ହୃଦୟ ଗ୍ରାମରେ ଥାଏ, କାରଣ ମୁଁ ସେ ଗ୍ରାମ ମାଟିରେ ବଢ଼ି ମଣିଷ ହୋଇ ଆଜି ଦୁଇ ପଇସା ରୋଜଗାର କରିପାରୁଛି। ମୋର ସେ ମୋ ଗ୍ରାମରେ ମୋର ସେ ଭାଇ, ମୋ ମା, ଭଉଣୀମାନେ ବି ଅଛନ୍ତି। ମୁଁ ଯଦି ଶାନ୍ତିରେ ଚଳିଲେ କିଛି ଭଲ ଲାଗୁନି ଆଜ୍ଞା। ରାତିରେ ମୋର ଠିକ୍ ନିଦ ହେଉନି। ମୁଁ ଚିନ୍ତା କରୁଛି ମୋ ଗ୍ରାମର ସମସ୍ୟା କେମିତି ଦୂରୀଭୂତ ହେବ, ଏଇ ଲୁଣି ପାଣି ସମସ୍ୟା ଦୂରୀଭୂତ ହେବ, ଆଉ ଦୁଇଟି ବି ମୌଳିକ ସମସ୍ୟା ଅଛି ଦୂରୀଭୂତ ହେବ। ମୁଁ ତାହା ପାଇଁ ପ୍ରୟାସ ଚାଲିଛି। ମୁଁ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋ ଗ୍ରାମବାସୀଙ୍କୁ ଅନୁରୋଧ କରିକି କହୁଛି, ଆପଣମାନେ ଏଇ ଯେଉଁ ଇଲେକ୍ସନ ମହାପର୍ବ ଆସିଛି, ଆପଣ ଦାବିଦାର କରନ୍ତୁ, ଇଏ କରନ୍ତୁ। ଆମର 3ଟି ମୌଳିକ ସମସ୍ୟା ଯଦି ପୂରଣ ନ ହେବ ତାହେଲେ ଆମେ ଭୋଟ ବର୍ଜନ କରିବୁ। ନା ଯେଉଁ ପ୍ରାର୍ଥୀ, ଯେଉଁ ଦଳର ପ୍ରାର୍ଥୀ ଆସିକି ଆମ ଦୂର ପ୍ରତିଶତ ଦେବେ, ତାହେଲେ ଦଳଗତ ନିର୍ବିଶେଷରେ ଆମେ ସେହି ପ୍ରାର୍ଥୀକି ଭୋଟ ଦେବା। ଏବଂ କାହା ଦ୍ୱାରା କେଉଁ ବ୍ୟକ୍ତିଙ୍କ ଦ୍ୱାରା ପ୍ରଲୋଭିତ ହୋଇକରି ଭୋଟ ଦିଅନ୍ତୁ ନାହିଁ। ସେ ବ୍ୟକ୍ତିର ସ୍ୱାର୍ଥ ଥିବ ବୋଲି ସେ ସ୍ୱାର୍ଥ ଥାଇପାରେ, କାରଣ ଏ ଯୁଗ ହେଉଛି ସେଇଆ। ମୁଁ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ଅନୁରୋଧ କରି କହୁଛି ମୋ ଗ୍ରାମବାସୀ ବନ୍ଧୁମାନଙ୍କୁ, ଆପଣମାନେ ଆମର 3ଟି ମୌଳିକ ସମସ୍ୟା ପୂରଣ ହେଉ। ସେ 3ଟି ମୌଳିକ ସମସ୍ୟା ମୁଁ ଆପଣମାନଙ୍କୁ ଜଣାଉଛି। ଲୁଣି ଜଳ, ଭୂତଳର ଜଳ ଯେଉଁ ବାହାରୁଛି ବୋରିଂରେ ବା ଟ୍ୟୁବୱେଲ୍ରେ ଯେତେ ପଟୁ ଖନନ କଲେ ସେ ଲୁଣି ପାଣି, ଏହା ଦ୍ୱାରା ବହୁତ ରୋଗ ବାହାରୁଛି। କିଡ଼ନୀ, ହାର୍ଟ, ଲିଭର, ଦଣ୍ଡିସ, ଝାଡ଼ା, ବାନ୍ତି ଆଦି ଲୋକମାନେ ମେଡ଼ିକାଲ ଗଲାନ୍ତି। ବହୁତ ପଇସା ଖର୍ଚ୍ଚ ହୋଇଛି ଆଉ ବହୁତ ଲୋକ ବର୍ବାଦ ହେଲାନ୍ତି ରୋଗରେ ଟଙ୍କା ଖର୍ଚ୍ଚ କରିକିରି, ଏବଂ କିଛି ଲୋକ ବି ମୃତ୍ୟୁବରଣ କଲାନ୍ତି। ବହୁତ ଦୁଃଖଦାୟକ କଥା। ମୁଁ ବାର ଭିଡ଼ିଓ ବନେଇଛି, ଛାଡ଼ିଛି, କିନ୍ତୁ ପ୍ରଶାସନ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି ମୁଁ ଜାଣିନାହିଁ। ଭଗବାନ ସେ କଥା ଜଗନ୍ନାଥ ବିଚାର କରିବେ। ଆଉ ଦ୍ୱିତୀୟ ପଏଣ୍ଟ କଥା ହେଉଛି ଆଜ୍ଞା, କେମିତି ଆମର ଏ ମଧୁର ଜଳର ଆସିବ, ପାଇପ୍ ସପ୍ଲାଏ କରାଯିବ ଆମ ଗ୍ରାମକୁ, ସେ ବ୍ୟବସ୍ଥା ମୁଁ ଠାକୁରକୁ ହାତ ଟେକି ଦେଉଛି, ଜଗନ୍ନାଥ ଠାକୁରଙ୍କୁ ଟେକି ଦେଉଛି। ମୁଁ ପ୍ରଶାସନ ପାଖରେ ପହଞ୍ଚୁ। ଏ ଭିଡ଼ିଓଟା ଅଧିକ ଲୋକ ସେୟାର କରନ୍ତୁ। ମୋ ଗ୍ରାମରେ ମଧୁର ଜଳ କେମିତି ସେବନ କରାଯିବ, ଆଉ କେଉଁ ପ୍ରାର୍ଥୀ ଏଇଟା କରିବେ, ଆଉ ପ୍ରତିବାଦ ଦିଅନ୍ତୁ। ଆମେ ସମସ୍ତେ ଦଳ ନିର୍ବିଶେଷରେ ଭୋଟ ଦେବା। ମୁଁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରି କହୁଛି, ଏ ଦୃଢ଼ ପ୍ରତିବାଦ କର। ଆମ ଗ୍ରାମବାସୀ ପାଇଁ ମହତ କାମ। ଆଉ ଦ୍ୱିତୀୟ କଥା ହେଉଛି ଆଜ୍ଞା, ସ୍କୁଲରେ ଟିଚର ନାହାନ୍ତି ଏବଂ କେମିତି ଟିଚର ଆସିବେ ସେ ବ୍ୟବସ୍ଥା ବି କରନ୍ତୁ। ଆମ ଗ୍ରାମବାସୀ ଚାହିଁଲେ ଏ ଦୃଢ଼ ପ୍ରତିବାଦ କଲେ ହୋଇପାରିବ। ଆଉ ଥାର୍ଡ଼ ପଏଣ୍ଟ କଥା ହେଉଛି ବ୍ରିଜର ସମସ୍ୟା। କୁଶୋଦା ନଦୀରେ ଯେଉଁ ବ୍ରିଜଟା କରାଯାଇଛି, କାକଟ ନିର୍ବାଚନ ମଣ୍ଡଳୀର କିଛି ଅଂଶ ଏବଂ ନିମାପଡ଼ାର କିଛି ଅଂଶ, କିନ୍ତୁ କାକଟ ନିର୍ବାଚନ ମଣ୍ଡଳୀରେ କାମ କମ୍ପ୍ଲିଟ୍ ହୋଇଯାଇଛି। ଖୁଣ୍ଟି ପଡ଼ି ତାପରେ ଛାତ ପଡ଼ିଯାଇଛି, କିନ୍ତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଛାତ ଏପର୍ଯ୍ୟନ୍ତ ପଡ଼ିନାହିଁ। ଖୁଣ୍ଟି ତିଆରି ଚାଲିଛି। ଇଏ 4-5 ବର୍ଷ ଘଟଣା ହେଲାଣି। ଏ ସମସ୍ୟା କିନ୍ତୁ ଦୂରୀଭୂତ ହେବ। ମୁଁ ଏ ମାଧ୍ୟମରେ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଯଦି ଆମ ଗ୍ରାମକୁ ଆସି ଦୃଢ଼ ପ୍ରତିଶ୍ରୁତି ଦେଇପାରିବେ, ତାହେଲେ ଆମେ ଦଳଗତ ନିର୍ବିଶେଷରେ ଆପଣମାନଙ୍କୁ ଭୋଟ ଦେବୁ ଏବଂ ଦୃଢ଼ ପ୍ରତିଜ୍ଞାବଦ୍ଧ କହୁଛି। ମୁଁ ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, କୌଣସି ବ୍ୟକ୍ତିର
ପ୍ରଲୋଭରେ ଦେଖି ମାନେ ନ ପଡ଼ି ଆମ ଭୋଟଟାକୁ ନଷ୍ଟ କର ନାହିଁ। କାରଣ ସେ ବ୍ୟକ୍ତିର କିଛି ସ୍ୱାର୍ଥ ଥିବ, ସ୍ୱାର୍ଥ ଥିଲା ଆଗରୁ, ସ୍ୱାର୍ଥ ଥିବ। ଏବଂ ସମସ୍ତଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ଦୃଢ଼ ପ୍ରତିବାଦ କର, ଆମ ଗ୍ରାମର ମୌଳିକ ସମସ୍ୟା ଦୂରୀଭୂତ ହେବ। ରହିଲି, ଜୟ ଜଗନ୍ନାଥ।